ନମସ୍କାର, ମୁଁ ସାଗରିକା। ସାଗରିକା ହୋମ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ୍ଷୀରି ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, ବଟ୍ ମୁଁ ଏଠି ବନେଇ ନେବି ଛେନାରେ କ୍ଷୀରା। କ୍ଷୀରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ବସାଇ 1 ଲିଟର କ୍ଷୀରକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଗରମ ହୋଇଗଲା ପରେ 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇ ଗରମ କ୍ଷୀର ଭଲ ଭାବରେ ମିଶାଇ ଛେନାକୁ ଛିଡ଼ାଇ ଦେବା। ଏଠି ଆମର ପାଣି ଅଲଗା, ଛେନା ଅଲଗା ହୋଇଯାଇଛି। ଏବେ ଛେନାକୁ ଛଣା ସାହାଯ୍ୟରେ ଛାଣି ଛେନାରେ ଥଣ୍ଡା ପାଣି ଦେଇ ଭଲରେ ଧୋଇ ନେବା। ଆଉ ଗୋଟେ ପ୍ୟାନ୍ ନେଇ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟାଇ ନେବା, ଯେମିତି କ୍ଷୀର ଫୁଟି ଫୁଟି ହାଫ୍ ଲିଟର ହୋଇଯିବ। କ୍ଷୀର ଟିକେ ବହଳିଆ ହୋଇ ଆସିଲା ପରେ ସେଥିରେ ଆମେ ରଖିଥିବା ଛେନାକୁ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିଗଲା ପରେ ସ୍ୱାଦ ଅନୁସାରେ ଚିନିକୁ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜି ଫୁଟିବା ପାଇଁ ଫୁଟୁଥିବା କ୍ଷୀରରେ ଦେଇ ଭଲରେ ମିକ୍ସ କରିନେବା। ବାସ୍ନା ପାଇଁ 2ରୁ 3ଟା ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ଗୁଣ୍ଡ କରି ମିକ୍ସ କରି କ୍ଷୀରର ସ୍ୱାଦ ଦୁଇଗୁଣା ବଢ଼ାଇବା ପାଇଁ ମିଲ୍କ ମେଡ଼୍ ଦେଇ ଭଲରେ ମିକ୍ସ କରିନେବା। ପ୍ରସ୍ତୁତ ହୋଇଯାଇଛି କ୍ଷୀରା। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।